ଏ ବାଟ ମାରଣା ବହୁତ ହେଇଛି, ଖାଲି ତାର ଚୁନରେ କରିଦେଇଛି ଆଉ। ଦୁର୍ନୀତିରେ ବୁଡ଼ି ରହିଥିଲା 24 ବର୍ଷର ସ୍ଥିର ବିଜେଡି ସରକାର। ଆଉ ଯେଉଁ ଛାତ ପଡ଼ିଛି ସେ ପୁରା ଯେଉଁ ଗେଟି ବି ଦେଖାଗଲା ନା। ନେତା, ମନ୍ତ୍ରୀ, ଠିକାଦାର, ଯନ୍ତ୍ରୀ ସମସ୍ତେ ଥିଲେ ପିସି ଖୋର। ଅର୍ଥ ଆତ୍ମସାତ କରି କରୁଥିଲେ ନିମ୍ନମାନର କାମ। 6 ମାସରେ ଭାଙ୍ଗିଲା କଣିହାର ବିଜୁ ସେତୁ। ଅନୁଗୁଳ ଜିଲ୍ଲା କଣିହା ବ୍ଲକ କରଡ଼ିକ ଘାଟଠାରେ ଟିକିରା ନଦୀରେ ନିର୍ମାଣ ହୋଇଥିବା ବିଜୁ ସେତୁ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ନିମ୍ନମାନର କାର୍ଯ୍ୟ ପାଇଁ ସେତୁର ଦୁଇ ପାର୍ଶ୍ୱରୁ ଭୁଶୁଡ଼ିଛି ପିଚୁ। ଅନେକ ସ୍ଥାନରେ ଗଭୀର ଗାତ ବି ହୋଇଗଲାଣି। ଠିକାଦାର ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ପୋଲ ଟଙ୍କା ଆତ୍ମସାତ କରି ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି। ସେତୁ ନିର୍ମାଣରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ବାଟ ମାରଣା ବହୁତ ହେଇଛି, ଖାଲି ତାର ଚୁନରେ କରିଦେଇଛି ଆଉ, ସିମେଣ୍ଟ ମୁଟେ ଲଗେଇନି ଆଉ, ଖାଲି ଚୁନ ଦ୍ୱାରା ବେଶୀ କରିଦେଇଛି ଆଉ। 2018 ମସିହାରୁ କାମ ଶୁଭ ଦିଆଗଲା, କାମ ଆରମ୍ଭ ହେଲା, କିନ୍ତୁ 2024 ମସିହାରେ କାମ ସରିଲା, କିନ୍ତୁ କାମ ଠିକ୍ସେ ହେଇପାରିଲାନି ଆଜ୍ଞା। ଆଉ ସୁରକ୍ଷା ବାଡ଼ ଯେତେ ସବୁ ଭାଙ୍ଗିକି ତଳେ ପଡ଼ି ସାରିଲାଣି, ଆଉ କଂକ୍ରିଟ ବି ଯେଉଁ ହେଇଥିଲା ଉପରଟା ସେ ପୁରା ଗେଟ୍ ଉଠି ସାରିଲାଣି। ଇଏ ସାର 18 ମସିହାର ଶୁଭ ଦିଆହେଇଥିଲା, କିନ୍ତୁ ପ୍ରାୟ କାମ ହେବା ପାଇଁ ମିନିମମ୍ 5 ବର୍ଷ ଲାଗିଗଲା, ହେଲେ ବି ଏକଦମ ଯେଉଁ କାମ ହେଇଛି ଫାଲତୁ କାମ ହେଇଛି, ଆଉ ସବୁ ଭୁଶୁଡ଼ି ସାରିଲାଣି ସାର୍, ଦେଖନ୍ତୁ ଆପଣ ବି। ଆଉ ଯେଉଁ ଛାତ ପଡ଼ିଛି ସେ ପୁରା ଯେଉଁ ଗେଟି ବି ଦେଖାଗଲା ନା। ଦୀର୍ଘ ଦିନ ଧରି କଣିହା ବ୍ଲକର 20 ଖଣ୍ଡ ଗାଁର ଲୋକେ ଟିକିରା ନଦୀରେ ଝୁଲା ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଜୀବନକୁ ବାଜି ଲଗାଇ ଯାତାୟତ କରୁଥିଲେ। ବାରମ୍ବାର ଅଭିଯୋଗ ପରେ 2018 ମସିହାରେ 8,87,64,439 ଟଙ୍କା ବ୍ୟୟରେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 2019 ନିର୍ବାଚନ ପାର ହୋଇଥିଲେ ସୁଦ୍ଧା ସେତୁ ନିର୍ମାଣ କାମ ହେଲା ନାହିଁ। ପରେ ପରେ ପୋଲ କାମ ଆରମ୍ଭ ହୋଇ ଚଳିତ ବର୍ଷ ଶେଷ ହୋଇଥିଲା। ଆଉ ଉଦ୍ଘାଟନକୁ 6 ମାସ ନ ପୂରୁଣୁ ସେତୁର ଉଭୟ ପାର୍ଶ୍ୱରୁ ରାସ୍ତା ବିଚ୍ଛିନ୍ନ ହେବାକୁ ଲାଗିଲାଣି। ସେତୁରେ ପଡ଼ିଥିବା ଛାତରେ କଂକ୍ରିଟ ସଠିକ୍ ଭାବରେ ହୋଇନଥିବାରୁ ରାସ୍ତାରେ ଚିପ୍ସ ଦେଖାଗଲାଣି। ଦୁର୍ଗାପୁର ଆଜ୍ଞା ଆସୁଥିଲୁ, ଡଙ୍ଗାରେ ଯିବା ଆସିବା କରୁଥିଲୁ, ପୁଲିଆ ହେଲା, ପୁଲିଆ ବି ଠିକ୍ରେ ହେଇପାରିଲାନି, ଆଉ ପୁଲିଆ ବି ଭାଙ୍ଗି ଯାଉଛି। 6 ମାସ ହେଇନି, ସେ 6 ମାସ ହେଇନି, ପୁଲିଆ ବି ଭାଙ୍ଗି ସାରିଲାନି। କ'ଣ କ'ଣ ଭାଙ୍ଗିଲାଣି ସବୁ? ଯେଉଁ ପିଲର ଦେଇଛେ, ମାଟି ବି ଉଦ୍ଧାର ନେଉଛି, ସବୁ ଏରା ବି ଖଣ୍ଡିଆ ଖାବରା ହେଇସାରିଲାନି, ସବୁ ହେଇସାରିଲାନି। ଆଉ କାମ ଆଜ୍ଞା ନିମ୍ନମାନର ହେଇଛି, କାମ କଂକ୍ରିଟ ଛାତ ସବୁ ଉଠିଗଲାଣି, ଆଉ ଦୁଇ ସାଇଡ଼ ସୁରକ୍ଷା ବାଡ଼ ଧସ୍କି ପଡ଼ିଲାଣି। 9.5 କୋଟି ଟଙ୍କାର କାମ ହେଇଛି, ଆଉ ଆମର 5ଟା ପଞ୍ଚାୟତ ଏପଟେ ଯିବା ଆସିବା କରୁଛନ୍ତି, କିନ୍ତୁ ଏ କାମ ନିମ୍ନମାନର କାମ ହେଇଛି ଆଜ୍ଞା। କେଉଁ ମସିହାରେ ଆରମ୍ଭ ହେଲା, କେଉଁ ମାସରେ ଶେଷ ହେଲା? 18 ମସିହାରେ ଆଜ୍ଞା ଆରମ୍ଭ ହେଇକିରି 24 ମସିହାରେ ଶେଷ ହେଇଛି। ଠିକାଦାର, ଯନ୍ତ୍ରୀ ଓ ରାଜନେତା ମିଳିମିଶି ଅର୍ଥ ଆତ୍ମସାତ କଲେ, ଆଉ ନିମ୍ନମାନର ସେତୁ କାମ କରି ଲୋକଙ୍କୁ ସମସ୍ୟାରେ ପକାଇଲେ। ତୁରନ୍ତ ଏହି ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅନୁଗୁଳ କଣିହାରୁ ଭାଗ୍ୟରଥି ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।